ସବୁଦିନ ଭଳି ଆଜି 2 କପ୍ ଚା ବନେଇ ବୋଲି ଭାବିଲି। ସସ୍ପେନରେ ସବୁ ସାମଗ୍ରୀ ଢାଳି ଚା କରିଦେଲି। ଆଜି ଗୋଟେ କେକ୍ ତିଆରି କରିବାକୁ ମନ ହେଲା। ସ୍ୱାମୀଙ୍କର ଫେଭରେଟ୍ କେକ୍ ବନେଇ ତାଙ୍କୁ ସରପ୍ରାଇଜ ଦିଆଗଲା। କଣ ହେଲା କେଜାଣି, କେକ୍ ମୋଲ୍ଡରୁ ଜମା ବାହାରିଲା ନାହିଁ। ମୁଁ ବି ଛାଡ଼ିବା ଲୋକ ନୁହେଁ। ଛୁରୀରେ ରାମ୍ପୁଡ଼ି କାମୁଡ଼ି କେକ୍ ଟିକୁ କାଟିଦେଲି ମୁଇଁ। ଏବେ ଷ୍ଟାଇଲରେ କେକ୍ ଟିକୁ ଦେଲି କାଟି। ଚାଖିଲି ଖଣ୍ଡେ, ଲାଗୁଥିଲା ତ ଭାରି ଟେଷ୍ଟି। ଟିକେ ରାଜନୀତି କରି କରି ଚା ପିଇଥିଲି। ମନେ ମନେ ଭାବିଲି, ମୁଁ ଭବିଷ୍ୟତରେ ଗୋଟେ ବଡ ନେତ୍ରୀ ହେବି ବୋଲି। ଆଜି କାହିଁ ଟିକେ ଜୁସ୍ ପିଇବାକୁ ଇଚ୍ଛା ହେଲା। ଫ୍ରିଜ୍ ଖୋଲି ଦେଖିଲା ବେଳକୁ ତିନୋଟି ସେଓ ବାହାରିଲା। ସେଓକୁ କାଟି ସେଥିରେ ଚିନି କ୍ଷୀର ଦେଲି ଢାଳି। ଗ୍ରାଇଣ୍ଡରରେ ରଖିଦେଲି ସେକ୍ ଟିକେ ବନେଇବି ବୋଲି। ସବୁବେଳେ ମୋ ସ୍ୱାମୀଙ୍କର ଏମିତି କାମ, ମତେ ହଇରାଣ କରିବେ ବୋଲି ଯେମିତି ସେ କରିଛନ୍ତି ନିୟମ। ସେକ୍ ହେଇଗଲା ରେଡି। ଦୁଇଟି ଗ୍ଲାସରେ ଦେଲି ଢାଳି। ସ୍ୱାମୀଙ୍କୁ ଗୋଟେ ଗ୍ଲାସ ଧରେଇଦେଲି ଆଉ ଚିଟିଂ କରି ମୋ ଗ୍ଲାସରେ ଆଇସ୍କ୍ରିମ ଟିକେ ପକେଇଦେଲି। ଟିକେ ଅଙ୍ଗୁର ଖାଇଥିଲି ସାଇଡ୍ ଆଇଟମ କରି। ଆଇସ୍କ୍ରିମ ବାଲା ସେକ୍ କୁ ପିଇବା ପାଇଁ ଆରମ୍ଭ ହେଇଗଲା ଟଣାଟଣି। ଝଗଡାର ହେଲା ଅନ୍ତ। ସ୍ୱାମୀକୁ ମାଛ ଆଣିବାରୁ ମିଳିଲା ପନିଶମେଣ୍ଟ। ମୋ ପନିଶମେଣ୍ଟକୁ ମୁଁ ମାନି କରିଥିଲି ମାଛ ଭଜା ଆଉ ତରକାରୀ। ଆମେ ଦୁଇ ଜଣ ଡିସାଇଡ୍ କଲୁ, ଏମିତି ଟେଷ୍ଟି ଖାଇବା ମିଳିଲେ କିଛି ମନ୍ଦ ନୁହେଁ ଡେଲି ଝଗଡା କରି। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।